जादुई चुड़ी गच्छ तार जादू बलरे एक चुड़ीर घर तयारी करि देला। मु आनंती जे एई जो खरा मु कोला पड़ी जिबिनी। ओहो लो मो सुंदरी नहले तो भारी गोरा तमे। हे जाओ जाओ दूर एक जंगल रे सब चढ़ी सांग होई रहुतिले। सही जंगल रे एक जादुई चुड़ी गच्छटिए थिला। से सब श्री चढ़ी को तांको मन पसंद रो चुड़ी दिए। गच्छटी भारी दयालु थिला। दिनकर घटना पालु ओ कालु सुनो छटी। हां बा मु एठी अछि। मु भाबुथिले कि जाई नुआ ओ सुंदर चुड़ी आनी थांती। हां जाऊ ना चुड़ी गच्छटारो चुड़ी नै आसीबो। मु आनंती जे एई जो खरा मु कोला पड़ी जिबिनी। ओहो लो मो सुंदरी नहले तो भारी गोरा तमे। हे जाओ जाओ मो दे से स्त्री लोकों को काम हबोनी। आहा न जाओ बा मु जिबी हेरी। हेले मो सुंदरता ऊपर हसनी कहि दउची हेला। एहा कहि सुंदरी टुनी पाखो को गला। टुनी ए टुनी तोर कोन नुआ चुड़ी आनिबार अछि। आहा सुंदरी नानी भल कल मो पाखो को आसिलो चलो सांग हेगी जिबा। तापरे टुनी ओ सुंदरी सांग होई कि जादुई चुड़ी गछ पाखो को गले। ए जादुई चुड़ी गछ आमो को आमो मन पसंद चुड़ी दियो। एहा सुनी जादुई चुड़ी गछ टुनी ओ सुंदरी को सुंदर सुंदर चुड़ी देला। ओ से दुहे खुशी खुशी घरे पहुंचिले। मात्र सेही दिन राती रे हठात काल बैसाखी आरंभ होई गला। वर्षा बिजुली सहित जोर रे पवन हेबाकु लागिला। मेघ वर्षा राति जाक हेला। सबु चढ़ेक बसा पवन मेघरे भांगी गला। टुनी ओ ता झियो रानु गछ कोरडारे बसी थांती। परदिन सकाळ हेला। सुंदरी नानी कि वर्षा हेला मो घर भी भांगी गला। अरे आमे बंची जाइछे कहो। मु तो भाबिली मु आजरो सूर्य किरण भी देखि परिबिनी। भगवानंक कृपा आमे समस्ते बंची छे। हेले ए खरा रे केउठी रहिबा घर तो भांगी गला। कोन केउठी रहिबो मु जाउ छी मो घर तयारी करबी। एठी बसी के गप्प करले कोन हबो। हां हां मिटू ठीक कहिलु चल जिबा घर तयारी करबा। एहा कहे मिटू ओपारा सेठारु पळाइले। देखिला सुंदरी नानी ए दुहे तो घर तयारी रे लागी गले। मु भी जाउ छी चल रानु घर तयारी करबा। एही परे टुनी मध्य सेठारु पळाइला। केवल सुंदरी ओ काळु सेठारे बसी थांत। सुनिलटी चलो एबे घर तयारी करबा। ई खोरा लो मा ए खोरा रे किए घर तयारी करबो। मु जाउ छी छाई देखे बसी पड़े। चुपचाप चलो जंगल रे काठ खोजिबा ओ घर तयारी करबा। छाई देखे बसी बकु जाउ छन। एहा कहे काळु ओ सुंदरी खोरा रे बुली बुली काठ खोजुथिले। से दुहे बुली बुली चुड़ी गछ पाखरे जाय बसिले। अरे ए तो चमत्कारी गछ माने आ काठ भी चमत्कारी होई थिबो। हां हां ए सखा काठ रे घर कले आमो घर मजबूत भी हबो। एक कथा चुड़ी गछ सुनु थाए। ना ना एपरी करो नहीं काळु मो जादुई हेले सक्त नहे। मो वृद्ध हेलाणी मो शाखा सब दुर्बल हेलाणी। देखो देखो ए गछ भयरे मिच्छ कहुची। तुमे आ कथा जम्मारु भी सुननी। यार शाखा काटी आनो आमे घर करिबा। काळु से गछरु शाखा काटिला ओ सेथिरु एक नुआ घर तयारी कला। संध्या हेला टुनी सेही बाट देई फेरु थाए। अरे वाह काळु भाई तमे कोटे दिन रे घर करि देलो। मु तो काठ ही पाइलिनी। अरे ओली ए जादुई गछर काठ वर्तमान आम घर सबुठारु सक्त घर। कोन तुमे दुहे से चुड़ी गछर काठ काटि आनिलो। तुमे दुहे बहुत खराब छी शेषरे तुमे एही काम कले। एहा कहि टुनी सेठारु पळाइला। से रातिरे मध्य पूर्ण पवन मेघ आरंभ होई गला। टुनी ता झियो सहित जाई जादुई चुड़ी गछ पाखरे पहुंचिला। अरे टुनी ए बर्षा रातिरे तू एठी कोन करुछु।
ଗତ ବର୍ଷରେ ମୋ ଘର ଭାଙ୍ଗି ଯାଇଥିଲା, ତେଣୁ କେଉଁ ଗଛର ଆଶା ଖୋଜି ଖୋଜି ଆମେ ଏଠି ଆସି ପହଞ୍ଚିଛୁ। କଣ ତୋ ପାଖେ ଘର ନାହିଁ? ରହ, ମୁଁ କିଛି କରୁଛି। ତାପରେ ଯାଦୁଇ ଚୁଡ଼ି ଗଛ ତାର ଯାଦୁ ବଳରେ ଏକ ଚୁଡ଼ିର ଘର ତିଆରି କରିଦେଲା। ନେ ଟୁନି, ଏ ଘର ତୋର, ଯା ଜଲ୍ଦି ଘର ଭିତରକୁ ଯା। ମାତ୍ର ଏ ଝଡ଼ ବର୍ଷରେ କାଳୁ ଓ ସୁନ୍ଦରୀର ଘର ଭାଙ୍ଗି ଗଲା ଓ ସେ ଘରେ ସେ ଦୁହେଁ ଚାପି ହୋଇ ମରିଗଲେ ଓ ଟୁନି ଚୁଡ଼ି ଘରେ ଖୁସିରେ ରହିଲା। ଜଙ୍ଗଲରେ ଖରାଦିନ ଆରମ୍ଭ ହୋଇଯାଇଥାଏ। ଚାରିଆଡ଼ ସୂର୍ଯ୍ୟଙ୍କ ଖରାରେ ତାତି ଉଠୁଥାଏ। ଜଙ୍ଗଲର ସବୁଜ ଡେଇଁ ବଡ଼ ବଡ଼ ଗଛର ଛାଇର ଆଶ୍ରୟ ନେବା ପାଇଁ ବୁଲୁଥାନ୍ତି। ମାତ୍ର କାଳୁ କାଉ ଓ ଗୋରି କାଉ ଜଙ୍ଗଲର ସବୁଠାରୁ ବଡ଼ ଗଛରେ ବାସ କରୁଥାନ୍ତି। ମୁଁ ଖରାରେ କଳା ନ ପଡ଼ିବା ପାଇଁ ଭଗବାନ ମୋତେ ଏ ଗଛ ଛାଇ ଦେଇଛନ୍ତି। ଆହା, କି ଛାଇ! ଏହି ସମୟରେ ମିଟୁ ସେଠାରେ ଆସି ପହଞ୍ଚିଲା। ଏ ନାଲି ଥଣ୍ଟ ଶୁଆ କାଇଁ ଆସିଲଣି ବା? ଗୋରି କାଉ, ଜଙ୍ଗଲରେ ବହୁତ ଗରମ ହେଉଛି। ମୁଁ ଭାବୁଛି ଏ ବର୍ଷ ଖରାଦିନେ ମୁଁ ଏ ଗଛରେ ମୋ ବସା କରିବି। କାହିଁକି ବା, ମୋ ଗଛରେ କେହି ରହିବେନି, କେବଳ ମୁଁ ରହିବି। ପଳା ଏଠୁ। କ'ଣ କ'ଣ, ତୁ ଏ ଗଛ କିଣିଛୁ ନା କ'ଣ? ଜଙ୍ଗଲର ସବୁ ଗଛ ଉପରେ ସମସ୍ତଙ୍କ ଅଧିକାର ଅଛି। କ'ଣ ହେଲା, ତୁ ମୋତେ ଅଧିକାର ଶିଖେଇବୁ? ଏହା କହି ଗୋରି ମିଟୁକୁ ବାଡ଼େଇବାକୁ ଲାଗିଲା। ଏହି ସମୟରେ ସାନୁ ପାରା ଆସି ପହଞ୍ଚିଗଲା। ଆରେ ଆରେ, ରୁହ ମିଟୁ, ତୁ କାଇଁ ସେମିତି ହଉଛୁ? ମୁଁ ହଉଛି ନା ସିଏ, ଜଙ୍ଗଲ କ'ଣ ତାର? ମୋର ଏ ଜଙ୍ଗଲରେ ରହିବାର ଇଚ୍ଛା ନହେଲେ କୁଆଡ଼େ ପଳା, ହେଲେ ମୋ ଗଛ ଉପରେ ଆଖି ପକାନ କହିଦେଉଛି। ମିଟୁ, ତୁ ତା ସହ ଝଗଡ଼ା କର ନା, ଟୁନି ନଦୀ କୂଳରେ ଡାକିଛି, ଚାଲ ଯିବା। ତାପରେ ପାରା ଓ ମିଟୁ ନଦୀ କୂଳକୁ ଗଲେ। ଆରେ ମିଟୁ ଭାଇ, ତମର ଏକି ଅବସ୍ଥା। ଆରେ କହନି କହନି, ସେ ଗୋରି କାଉ ସହ ଝଗଡ଼ା କରି ଆସିଛି, ହେଲେ ମୁଁ ତାକୁ ଛାଡ଼ିବିନି, ନିଶ୍ଚୟ ତାକୁ ପାନି। ଆରେ ଟିକେ ତ ଶାନ୍ତ ହୁଅ, ମୋ ସରପ୍ରାଇଜ ତ କ'ଣ ଟିକେ ଶୁଣ। ମୋ ସାଙ୍ଗ ଆଜି ଆସିବ ବରଫ ଜଙ୍ଗଲରୁ, ସେ କହିଛି ଖରାଦିନ ଆମେ ତା ପାଖରେ କଟାଇବା। ସତରେ ଟୁନି, ସେ ଗୋରିର ମୁହଁ ଆଉ ଦେଖିବାକୁ ପଡ଼ିବନି। ହେଲେ ସେ କେତେବେଳକୁ ଆସିବ? ତା ପାଇଁ କ'ଣ ଖାଇବାକୁ ଆଣିଛୁ ନା ନାହିଁ? ନାହିଁ ସାନୁ ଭାଇ, ଏ ଖରାରେ କୁଆଡ଼େ ଯିବି ଖାଦ୍ୟ ପାଇଁ। ହଉ, ତୁ ବ୍ୟସ୍ତ ହନା, ମୋ ପାଖରେ ପିଜୁଳି ଅଛି, ମିଠା ପିଜୁଳି ମୁଁ ସନ୍ଧ୍ୟାରେ ନେଇ ଆସିବି, ସେ ଆସିଲେ ଆମେ ସମସ୍ତେ ମିଶି ମଜା କରିବୁ। ତାପରେ ସନ୍ଧ୍ୟା ହେଲା। ଟୁନିର ସାଙ୍ଗ ରାନୁ ଆସି ଟୁନି ଘରେ ପହଞ୍ଚିଗଲା। ଆଲୋ ରାନୁ, ତୁ ଆସିଗଲୁ, ମୁକ୍ତି ହେଇଗଲାଣୁ ଲୋ। ହଁ ହଁ, ନହେଲେ ତ ତୁ ପୁରା ହିରୋଇନ ହେଇକି ଅଛୁ। ଆଲୋ ରାଗିନୀ ରାଗିନୀ, ଘରକୁ ଆଉ କେତେବେଳକୁ ଯିବା? ଆରେ ତୁ ତ ଏବେ ଆସିଲୁ, ବସ ଟିକେ, ମୋ ସହିତ ମୋ ଦୁଇ ସାଙ୍ଗ ବି ଯିବେ। ରାନୁ ଓ ମିଟୁ ମିଠା ପିଜୁଳି ଧରି ପହଞ୍ଚିଲେ। ଏଇ ଦେଖ, ସେମାନେ ଆସିଗଲେ। ହଁ ଠିକ ଅଛି, ମୋର ବଡ଼ ଘର, ମୋର କିଛି ଅସୁବିଧା ହେବ ନାହିଁ। ଏଇ ନିଅ ନୂଆ ସାଙ୍ଗ, ମୁଁ ତମ ପାଇଁ ମିଠା ପିଜୁଳି ଆଣିଛି। ମୋ ନାଁ କ'ଣ ନୂଆ ସାଙ୍ଗ? ମୋ ନାଁ ପରେ ରାନୁ। ଓ ସରି ସରି, ଏଇ ନିଅ ରାନୁ। ଆରେ ବା ପିଜୁଳି, ବରଫ ଯୋଗୁଁ ଆମ ଆଡ଼େ ପିଜୁଳି ନାହିଁ। ଯା ହଉ, ପିଜୁଳି ମିଳିଗଲେ ଖାଇବା ପାଇଁ। କ'ଣ ତମ ଜଙ୍ଗଲରେ ଖାଇବାକୁ ନାହିଁ? ଆରେ ଖାଇବା ଅଛି, ଢେର ଅଛି, ହେଲେ ଖରାଦିନିଆ ଫଳ କ'ଣ ସେଠାରେ ମିଳିବ? ହଉ ରାନୁ, ତୁ ପିଜୁଳି ଖା। ଆମେ ତାହେଲେ କେତେବେଳକୁ ଯିବା? ଏବେ ତ ରାତି ହେଲାଣି, କାଲି ସକାଳ ହେଲେ ବାହାରି ଯିବା। ଠିକ ଅଛି ତେବେ ଟୁନି, ଆମେ ସକାଳେ ଆସୁଛୁ। ତାପରେ ସାନୁ ଓ ମିଟୁ ସେଠାରୁ ଚାଲି ଆସିଲେ ଓ ରାନୁ ଟୁନି କିଛି କଥା ହୋଇ ଶୋଇପଡ଼ିଲେ। ତାପର ଦିନ ସକାଳ ହେଲା। କାଳୁ, କାଲିଠାରୁ କାଇଁ ଏ ଚଢ଼େଇ ଦେଖାଯାଉ ନାହାନ୍ତି? ଆରେ ତମେ ଯେମିତି କାଲି ବାଡ଼େଇଲ, ଆଉ କିଏ ଏଠାକୁ ଆସିବ? ନା ନା, ସେ ନାଲି ଥଣ୍ଟିଆ ଶୁଆ ନିଶ୍ଚୟ କିଛି ଚକ୍ରାନ୍ତ କରୁଥିବ, ଚାଲ ଦେଖିକି ଆସିବା। କାଳୁ ଓ ଗୋରି ସବୁ ଚଢ଼େଇଙ୍କୁ ଖୋଜିବାକୁ ଗଲେ।
ଦେଖିଲା ବେଳକୁ ସମସ୍ତେ ନଦୀ କୂଳଠି ଏକଜୁଟ ହୋଇଥାନ୍ତି। ତମେ ତାହେଲେ ସବୁ ମତେ ମାରିବା ପାଇଁ ପ୍ଲାନ କରୁଛ ନାଇଁ? ଏ ଗୋରୀ, ତୁ ଏଇଠି ରହ, ଆମେ ସବୁ ଏଇ ଜଙ୍ଗଲ ଛାଡ଼ି ଯାଉଛୁ। ହଁ, ଜଙ୍ଗଲ ଛାଡ଼ି କୁଆଡ଼େ ଯିବ ବା? ଆମେ ସବୁ ମୋ ସାଙ୍ଗ ରାନୁ ଘରକୁ ଯିବୁ, ତାର ବରଫ ଜଙ୍ଗଲରେ ଘର ଅଛି। କ'ଣ ବରଫ ଜଙ୍ଗଲ? କ'ଣ ଏମାନେ ସେଠି ମଜା କରିବେ, ମୁଁ ଏଠି ସଜା ଭୋଗିବି? ନା ନା, ମୋତେ ଯିବାକୁ ହେବ। ତୁମି, ମୁଁ କ'ଣ ତମ ସାଙ୍ଗ ନୁହେଁ? ମୋତେ ବି ତମ ସାଙ୍ଗରେ ନିଅ। ଯଦି କେହି ଆକୁ ନେବ ତାହେଲେ ମୁଁ ଏଠି ରହି ଖରାରେ ମରିବି, ପଛେ ତୁମ ସହିତ କେବେ ଯିବିନି। ଠିକ୍ ଅଛି ମିଟୁ, ତମେ ଚାଲ, ତମେ କାହା କଥା ବି ଶୁଣନି। ତାପରେ ସମସ୍ତେ ଗୋରୀ ଓ କାଳୁକୁ କିଛି ନ କହି ସେଠାରୁ ପଳାଇଲେ। କାଳୁ, ବରଫ ଜଙ୍ଗଲକୁ ଯିବା ମୋର ସ୍ୱପ୍ନ, ତମେ କ'ଣ ଗୋଟେ କର। ରୁହ ରୁହ, ଆଇଡିଆ, ଚାଲ ତାଙ୍କୁ ପଛେ ପଛେ ଯିବୁ। ହଁ ଚାଲ ଚାଲ। ରାନୁ ସହିତ ସବୁ ଚଢ଼େଇ ଯାଉଥାନ୍ତି ଓ କାଳୁ ଗୋରୀ ସେମାନଙ୍କୁ ପିଛା କରି କରି ଯାଉଥାନ୍ତି। ଆଙ୍ଗମାନେ, ଆମକୁ ଜଲ୍ଦି ଯିବାକୁ ହେବ, ନହେଲେ ସନ୍ଧ୍ୟା ହୋଇଯିବ। ହଁ ହଁ ରାନୁ, ଜଲ୍ଦି ଚାଲ। କିଛି ସମୟ ମଧ୍ୟରେ ସେମାନେ ବରଫ ଜଙ୍ଗଲକୁ ପ୍ରବେଶ କଲେ। ସେଠାରେ ପାଗ ବଦଳିଗଲା, ଚାରିଆଡ଼ ବରଫରେ ଆଚ୍ଛାଦିତ, ଆକାଶରେ ବାଦଲ ଭରପୁର। ଆରେ ବା, ବରଫ ଜଙ୍ଗଲ, ମୋ ସ୍ୱପ୍ନ ପୁରା ହେଇଗଲା, ଏଇଠି ମୋ ଘର ହୋଇଗଲା, ଚାଲ। ଆରେ ବା, ବରଫ ଜଙ୍ଗଲ, ମୋ ସ୍ୱପ୍ନ ପୁରା ହେଇଗଲା। ହେଲେ ଆମେ ଏଠି ରହିବା କେଉଁଠି? ଆରେ ଆସିଛେ ଯେବେ, କୋଉଠି ଗୋଟେ ରହିବା, ଚାଲ ବରଫରେ ଏବେ ଖେଳିବା। ରାନୁ ଘରେ ସମସ୍ତେ ବସିଥାନ୍ତି। ଏବେ ଶୀତ ହୋଇନି, ରାତିରେ ବରଫ ବର୍ଷା ହେଲେ ଅସହ୍ୟ ଶୀତ ହେବ, ଆମେ କାଠ ଜାଳି ଶୀତରୁ ବଞ୍ଚିବା। ଆରେ ବା, ତାହେଲେ ତ ମୁଁ ରାତି ପାଇଁ ଅପେକ୍ଷା କରିବି। ଆମେ ଏଠି ବସିଥାଅ, ଆମେ ସାନୁର ମୋର ବାହାରେ ବରଫରେ ଖେଳୁଛୁ, ଆ ସାନୁ ଚାଲ ଯିବୁ। ଧୀରେ ଧୀରେ ସନ୍ଧ୍ୟା ହେଲା, ବରଫ ବର୍ଷା ଆରମ୍ଭ ହେଲା, ସମସ୍ତେ ରାନୁ ଘରେ ବସିଥାନ୍ତି। ବା ବା ରେ, କି ଶୀତ, କାଲି ଖରାରୁ ମୁକ୍ତି ମିଳୁନଥିଲା ଆଉ ଆଜି କି ଶୀତ। ତାପରେ ରାନୁ ସେଠାରେ ବସି କାଠ ଜଳିଲା ଓ ସମସ୍ତେ କଥାବାର୍ତ୍ତା ହେଲେ। କାଳୁ, ଏଠାରେ ତ ବରଫ ବର୍ଷା ହେଲାଣି, ଆମେ କେଉଁଠି ରହିବା? ମୋର ଏତିକି ବେଳୁ ଦେହ ଧରିଲାଣି, ଏ ରାତି ମୋର ଶେଷ ରାତି, ଏ ଶୀତରେ ମୁଁ ବଞ୍ଚିବିନି। ନା, ଶେଷ ଉପାୟ, ମିଟୁକୁ କ୍ଷମା ମାଗି ତାଙ୍କ ସହିତ ରହିବାକୁ ପଡ଼ିବ। ତାପରେ କାଳୁ ଓ ଗୋରୀ ଯାଇ ରାନୁ ଘର ପାଖରେ ପହଞ୍ଚିଲେ ଏବଂ ଡାକିଲେ, ସମସ୍ତେ ଆସିଲେ। ମିଟୁ, ମୋତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝିପାରିଛି, ମୋତେ ତୁମ ଘରେ ଆଶ୍ରୟ ଦିଅ, ନହେଲେ ମୁଁ ମରିଯିବି। ମିଟୁ କିଛି ନ କହି ସାନୁକୁ ଦେଖୁଥାଏ, ଗୋରୀ କାହାକୁ ହଇରାଣ କରିବନି ବୋଲି ବଚନ ଦେବାରୁ ଓ ତା ଅବସ୍ଥା ଦେଖି ମିଟୁ ସେମାନଙ୍କୁ ଘରକୁ ଆଣିଲା। ଦେଖିଲ ଗୋରୀ, ଅସମୟରେ ପ୍ରକୃତ ସାଙ୍ଗ ସାହାଯ୍ୟ କରନ୍ତି। ହଉ ଟୁନି, ମୁଁ ଆଉ କେବେ ଏମିତି ଭୁଲ କରିବିନି। ତାପରେ ସମସ୍ତେ ଖରାଦିନ ସେହି ଜଙ୍ଗଲରେ ମଜାରେ କାଟିଲେ। ଅନନ୍ତପୁର ଜଙ୍ଗଲରେ ଖରାଦିନ ଆରମ୍ଭ ହୋଇଯାଇଥାଏ। ସେଠାରେ ଟୁନି ତାର ଦୁଇଟି ପିଲାଙ୍କୁ ଧରି ବାସ କରେ। ଟୁନିର ଘର ଏକ ପୁରୁଣା ଆମ୍ବ ଗଛ ଉପରେ ଥିଲା। ଟୁନିର ସାଙ୍ଗ ରାନୁ ସବୁବେଳେ ତାଙ୍କ ଘରକୁ ବୁଲିବାକୁ ଆସେ। ଆରେ ସୋନୁ ମନୁ, ଏ ନିଅ ଆମ୍ବ। ଆରେ ଏଟା ହଉଛି ଆମ୍ବ, ଏଟା ବହୁତ ମିଠା ଫଳ, ଏଥର ନିଅ ଖାଅ। ଆଲୋ ରାନୁ, ଏ ଆମ୍ବ କୋଉଠୁ ଆଣିଲୁ? ମୁଁ ଚିଲ ବାଡ଼ି ଦେଇ ଆସୁଥିଲି, ଦେଖିଲି ଚିଲ ନଥିଲା, ଦୁଇଟି ଆମ୍ବ ଚୋରାଇ ଆଣିଲି। ରାନୁ, ଏଥର ଆଣିଲୁ ଠିକ ଅଛି, ଆଉ ଯିବୁନୁ, ସେ ଚିଲ ମାରିଦବ ଧରିଲୁ। ହଁ ହଉ ଟୁନି, ମୁଁ ଆଉ ଯିବିନି ସେଠାକୁ। ରାନୁ ଆମ୍ବ ନେଇ ଆସିଲା ବେଳେ ସୁନ୍ଦରିକାଉ ଦେଖିଦେଇଥିଲା। ହୟ ଶୁଣୁଛ, ରାନୁ ଚଢ଼ି କୋଉଠୁ ଗୋଟେ ଆମ୍ବ ନେଇକି ଆସିଛି, ଚାଲୁନା ଆମ୍ବେ ନେଇକି ଆସିବା। ଆରେ ଏତେ କଷ୍ଟ କିଏ କରିବ, ମୁଁ ଯାଉଛି ରାନୁଠୁ ମାଗି ଆଣୁଛି। ତାପରେ
କାଳୁ ରାନୁ ପାଖକୁ ଗଲା। ଦେଖିଲା ରାନୁ ଆମ୍ବ ଖାଇ କିଛି ବଳକା ଜିନିଷ ଫୋପାଡ଼ି ଦଉଛି। ଆରେ କେଡ଼େ ଉଲ୍ଲା ପକ୍ଷୀ କିରେ, ପୁରା ଆମ୍ବ ନ ଖାଇ ଫୋପାଡ଼ି ଦଉଛି। ଯାଉଛି ଏରାକୁ ନେଇ ସୁନ୍ଦରୀକୁ ଦେବି, ସେ ପୁରା ଖୁସି ହେଇଯିବ। ତାପରେ କାଳୁ ସବୁ ଟାକୁଆ ଗୁଡାକ ଗୋଟାଇ ସୁନ୍ଦରୀ ପାଖକୁ ନେଇଗଲା। ମୋ ସୁନ୍ଦରୀ କୁଆଡ଼େ ଗଲ, ଏ ନିଅ ମୁଁ ତମ ପାଇଁ କେତେ ସାର ଆମ୍ବ ଆଣିଛି। ଏ ଆମ୍ବ, ଆରେ ଇଏ କଣ ଟାକୁଆ ଗୁଡାକ ଧରି ଆସିଛ, ଫୋପାଡ଼ା ଏଗୁଡାକ। ହଉ ସରି ସରି, ଚାଲ ଚାଲ ଭଲ ଆମ୍ବ ନେଇ ଆସିବା। ତାପରେ ସୁନ୍ଦରୀ ଆଉ କାଉ ବିଲର ବିଲ ଆଡ଼କୁ ଗଲେ।